କୌଣସି ମହିଳାର ଖୋଲା ସ୍ଥାନକୁ ଦେଖିବା ଦ୍ୱାରା ସେହି ପୁରୁଷ ସେହି ମହିଳା ଆଡ଼କୁ ବହୁତ ଜଲ୍ଦି ଆକର୍ଷିତ ହୋଇଯାଇଥାଏ। ଯେ ମହିଳା ସବୁଠାରୁ ଅଧିକ ଶାରୀରିକ ସମ୍ପର୍କ ବନାଇଥାନ୍ତି ତେବେ ସେହି ମହିଳାର ପଛଭାଗ ଧୀରେ ଧୀରେ ବଢ଼ିବାକୁ ଲାଗେ। ପୁରୁଷ ପ୍ରତିଦିନ ସକାଳେ ନିଜ ଗୁପ୍ତାଙ୍ଗରେ ଖାଣ୍ଟି ନଡ଼ିଆ ତେଲ ମାଲିସ କରିବା ଦ୍ୱାରା ପୁରୁଷର ଗୁପ୍ତାଙ୍ଗ ଲମ୍ବା ଓ ମୋଟା ହୋଇଯାଇଥାଏ। ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ଯଦି ସ୍ତ୍ରୀ ଓ ପୁରୁଷ ପରସ୍ପର ଭିତରେ ରୋମାଣ୍ଟିକ କଥା ହୁଅନ୍ତି ତେବେ କରିବାର ମଜା ଦୁଇଗୁଣା ହୋଇଯାଇଥାଏ। କୌଣସି ମହିଳାଙ୍କ ସାମ୍ନାରେ ହସ୍ତମୈଥୁନ କରିବା ଦ୍ୱାରା ତାଙ୍କ ତଳ ଅଙ୍ଗରେ ଉତ୍ତେଜନା ଉତ୍ପନ୍ନ ହୋଇଥାଏ। କୌଣସି ସ୍ତ୍ରୀ ସହିତ ଜବରଦସ୍ତି ସମାଗମ କରିବା ଗୋଟେ ପୁରୁଷ ପାଇଁ ସବୁଠାରୁ ବଡ଼ ପାପ ହୋଇଥାଏ। ମହିଳାଙ୍କ ପେଟ ଉପରେ ପୁରୁଷ ଯେତେବେଳେ ନିଜ ମୁହଁ ରଗଡ଼ାଇଥାଏ ତେବେ ମହିଳାଙ୍କ ଉତ୍ତେଜନା ସଙ୍ଗେ ସଙ୍ଗେ ବଢ଼ିଯାଇଥାଏ। ଶାରୀରିକ ସମ୍ପର୍କ ବନାଇବା ପୂର୍ବରୁ ନିଜ ଗୁପ୍ତାଙ୍ଗ ଉପରେ କର୍ପୂର ସହିତ ନଡ଼ିଆ ତେଲ ମାଲିସ କରିବା ଦ୍ୱାରା ଆପଣଙ୍କ ଗୁପ୍ତାଙ୍ଗ ଜଲ୍ଦି ଶକ୍ତ ଏବଂ ମୋଟା ହୋଇଯାଇଥାଏ। ଯଦି କୌଣସି ମହିଳା ଅନ୍ଧାରରେ ଶାରୀରିକ ସମ୍ପର୍କ ବନାଉଥାନ୍ତି ତେବେ ସେ ନିଜ ପୁରୁଷ ସାଥୀ ସହିତ ପୁରା ନଗ୍ନ ହୋଇ କରିବାକୁ ଅଧିକ ପସନ୍ଦ କରିଥାନ୍ତି।